ବହୁତ ଧନ୍ୟବାଦ ଗଣମାଧ୍ୟମ ଏଠି ଏକାଠି ହୋଇଛନ୍ତି। ଯେଉଁ ଗୋଟେ 3-4 ଦିନ ହେଲାଣି ଗୋଟେ କଥାବାର୍ତ୍ତା ସୋସିଆଲ ମିଡ଼ିଆରେ ଏବଂ ସବୁ ଚ୍ୟାନେଲ୍ସରେ ଗଣମାଧ୍ୟମରେ ଚାଲିଛି, ତାକୁ ମୁଁ ଟିକିଏ କ୍ଲିୟର କରିବାକୁ ଚାହୁଁଛି। ପ୍ରଥମ କଥା, ଯେଉଁ ଅପଡ଼େଟ୍ ମୁଁ ଦେଇଥିଲି ଶୁକ୍ରବାର ଦିନ, ତାକୁ ମୁଁ କିଛି ସମୟ ପରେ ତୁରନ୍ତ ଡିଲିଟ୍ କରିଦେଇଥିଲି ଏବଂ ଫେସବୁକ୍ରେ ବି ମୁଁ ମୋ ସାଇଟ୍ରେ କ୍ଷମା ପ୍ରାର୍ଥୀ ହୋଇଥିଲି, ସମସ୍ତଙ୍କୁ କ୍ଷମା ମାଗିଥିଲି। ଆଜି ପୁଣି ଥରେ ଆପଣ ଭଳିଆ ମହାନ ଗଣମାଧ୍ୟମ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ, କଂଗ୍ରେସ ଆଗରେ, ସମସ୍ତଙ୍କର ବିଶେଷ କରିକି କଂଗ୍ରେସ ଯୁବନେତାମାନେ, ଯେଉଁ ଆମର ଷ୍ଟୁଡ଼େଣ୍ଟସ୍ ୟୁନିଅନ୍ ଅଛନ୍ତି, ମୁଁ ଷ୍ଟୁଡ଼େଣ୍ଟ ୟୁନିଅନ୍କୁ ବି ଫୋନ୍ କରିଥିଲି ଯେ କେସ୍ ଇଏ ନିଅନ୍ତୁ, ସେ ବୁଝିକି କହିଥିଲେ, ହଁ କହିଥିଲେ। ବିଶେଷ କରିକି ଜୟଦେବ ଜେନା ବାବୁ ଏବଂ ମହାନ ସୁର ଦାଦା ଏବଂ ସୋଫିଆ ମ୍ୟାଡ଼ାମ୍ଙ୍କୁ ଆଉ ଅଜସ୍ର କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ, ମିନିଷ୍ଟର୍ସକୁ, ସେଣ୍ଟରକୁ, ଶ୍ରୀ ରାହୁଲ ଗାନ୍ଧୀଜୀ, ଇଭେନ୍ ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କୁ, ଯେ ସେଇ ଯେଉଁ ମୁହୂର୍ତ୍ତରେ ମୁଁ ଲେଖିଦେଇଥିଲି ସେଇଟା ଗୋଟେ ପର୍ଟିକୁଲାର ଯେଉଁ ମୁହୂର୍ତ୍ତ ଥାଏ, ଯେଉଁଟା କୁହନ୍ତି ହ୍ୟୁମାନ୍ ଏରର୍, ଯେଉଁଟା ଆପଣଙ୍କ ମସ୍ତିଷ୍କ ଆଉ ଇଏର ଗୋଟେ ବାଲାନ୍ସ ରୁହେନି, ଏଇଟା ମୋ ଜୀବନରେ ପ୍ରଥମ ଥର ହୋଇଛି। ଆପଣ ଯଦି ଦେଖିବେ ମୋର ଫେସବୁକ୍ ଅପଡ଼େଟ୍ସ, ମୁଁ କୌଣସି କେବେ କଣ୍ଟ୍ରୋଭର୍ସିଆଲ୍ ଷ୍ଟେଟମେଣ୍ଟ ଦେଇନି, କେବେ କେଉଁ ବିରୁଦ୍ଧରେ କହିନି, କ'ଣ ନ୍ୟୁଜ୍ ହେଇଥିବ ମୁଁ ଛାପିଥିବି, କ'ଣ ହେଇଥିବ ମୁଁ କରିଥିବି, ଆମ ଦେଶ ବିଷୟରେ, ଆମର ଉନ୍ନତି ବିଷୟରେ, ରାମ ମନ୍ଦିର ହେଉ, ଚନ୍ଦ୍ରାୟନ ହେଉ, ଇତ୍ୟାଦି ହେଉ, କିନ୍ତୁ କୌଣସି କାହା ବିରୁଦ୍ଧରେ, ଏମାନେ ତ ସବୁ ମହାନ ନେତା, କେଉଁ ଡାଇନେଷ୍ଟିରୁ ଆସିଛନ୍ତି ରାହୁଲ ବାବୁ, କେଉଁ କଂଗ୍ରେସ ଆମ ଦେଶ ଆଜାଦିରୁ ନେଇକି ଏପର୍ଯ୍ୟନ୍ତ ସେମାନେ ଚଲେଇଛନ୍ତି, କୌଣସି ଏମିତି ମୋର ବିଶ୍ୱାସ କରନ୍ତୁ, କାହାକୁ ହର୍ଟ କରିବାକୁ, କାହାକୁ ଆଘାତ ପହଞ୍ଚିବା ମୋର ଜମା ଉଦ୍ଦେଶ୍ୟ ନଥିଲା। ସେଇଟା ଗୋଟେ ହ୍ୟୁମାନ୍ ଏରର୍ ଥିଲା, ସେଇ ମୁହୂର୍ତ୍ତରେ ଗୋଟେ ହ୍ୟୁମାନ୍ ବ୍ଲଣ୍ଡର ହେଇଯାଇଥିଲା, ଗୋଟେ ଦେଶବାସୀ, ଗୋଟେ ନାଗରିକ ଓଡ଼ିଆ ହିସାବରେ ପ୍ରଥମ ଭୁଲଟାକୁ କ୍ଷମା କରନ୍ତୁ। ମୁଁ ଗଣମାଧ୍ୟମ ସାମ୍ନାରେ ପୁଣି ଥରେ ସମସ୍ତଙ୍କୁ, କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ, ସୋଫିଆ ମ୍ୟାଡ଼ାମ, ସୁର ଦାଦା, ଜୟଦେବ ବାବୁ, ଯୁବ ଜେନା, ଷ୍ଟୁଡ଼େଣ୍ଟସ୍ ୟୁନିଅନ୍, ଯେତିକି ଜଣ କହୁଛନ୍ତି ଯେ ସେମାନେ କହୁଛନ୍ତି ମୁଁ କ୍ଷମା ପ୍ରାର୍ଥନା 24 ଘଣ୍ଟା ଆଗରେ କରିବି, ବିଶ୍ୱାସ କରନ୍ତୁ ମୁଁ 72 ଘଣ୍ଟା ଆଗରୁ ମୋର ଫେସବୁକ୍ ଅପଡ଼େଟ୍ ଦେଇଦେଇଛି, ତା ସ୍କ୍ରିନ୍ସଟ୍ ମୁଁ ଦେଖାଉଛି ଏବେ, କିନ୍ତୁ ଯଦି ସେଇଟା ପହଞ୍ଚି ପାରୁନି ମୁଁ ଦୁଃଖିତ। ଆଉ ପୁଣି ଥରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଗୋଟେ ସନାତନୀ ହିସାବରୁ, ଗୋଟେ ନାଗରିକ ହିସାବରୁ, ଗୋଟେ କ୍ଷୁଦ୍ର ମଣିଷ ହିସାବରୁ ବହୁତ ଭଲ ପାଇବା ଜନତା ଜନାର୍ଦ୍ଦନଠୁ ପାଇଛି ଜଗନ୍ନାଥଙ୍କ ଧାମରୁ। କଟକଟା ଗୋଟେ ଆମର ଭାଇଚାରା ଜାଗା, ମୁକିମ ସାହେବ, ସୋଫିଆ ଜୀ ବୁଝିବେ ଏବଂ ଆମ କଟକବାସୀ ବୁଝିବେ ଯେ ଏଇଟା ଗୋଟେ ସେଇ ଯେଉଁ ଗୋଟେ ମୋମେଣ୍ଟ ଥାଏ ଯେଉଁଥିରେ ଆପଣ କୌଣସି କଣ୍ଟ୍ରୋଲ ନଥିବ, କୌଣସି ଇଏ ନଥିବ, ଯେଉଁଟା ପାଇଁ ଆପଣ ରିଗ୍ରେଟ୍ କରିଥିବେ, ଏଇଟା ହେଉଛି ସେଇ ମୁହୂର୍ତ୍ତ। ଆ ହ୍ୟୁମାନ୍ ବ୍ଲଣ୍ଡର୍, ହ୍ୟୁମାନ୍ ଏରର୍, ଟୁ ଏର୍ ଇଟ୍ ଇଜ୍ ହ୍ୟୁମାନ୍ ଟୁ ଫର୍ଗିଭ୍ ଇଜ୍ ଡିଭାଇନ୍। ମୁଁ ହାତ ଯୋଡ଼ି ପୁଣି ଥରେ ଗଣମାଧ୍ୟମ ଆଗରେ କଂଗ୍ରେସ ସମସ୍ତଙ୍କୁ କ୍ଷମା ପ୍ରାର୍ଥୀ। ମୁଁ ପ୍ରଥମ ଲେଖିଥିଲି ଯେ ସେଇଟା କେତେବେଳେ ଇନଷ୍ଟାଗ୍ରାମରେ ମୁଁ ପଢ଼ିଥିଲି ଯେ ବିଷ୍ଣୋଈ, ଲରେନ୍ସ ବିଷ୍ଣୋଈ ଯେଉଁ ଇଏ ପରେ, ତାପରେ ଲରେନ୍ସ ରାହୁଲ ବାବୁଙ୍କ ବିଷୟରେ, ରାହୁଲ ଗାନ୍ଧୀଙ୍କ ବିଷୟରେ ଲେଖିଥିଲି। ସେଇଟା ଯେଉଁ ମୁମେଣ୍ଟ ଥିଲା ସେଇଟା, ଆଉ ଗୋଟେ ହେଉଛି ମୋର, ଯେମିତି ଜଣେ ଭାଇ ଆମର କହିଥିଲେ ବାବୁ, ଜଣେ କଂଗ୍ରେସର, ମୋର ପୁଣି ଲରେନ୍ସ ବିଷ୍ଣୋଈ ସହିତ କନେକ୍ସନ୍, ମୁଁ କିଏ କଟକ ବାସିନ୍ଦା, ସିଏ କେଉଁ କ'ଣ ଅଛନ୍ତି, ଏଇଟା ପରିପୂର୍ଣ୍ଣ ଭାବରେ ନା ମୋତେ କେଉଁ ସଂଗଠନ ସହ ଜଡ଼ିତ, ନା କୌଣସି ତଦନ୍ତ ହଉ, କାରଣ ଏହାର କୌଣସି ସତ୍ୟତା ନାହିଁ। ଏଇଟା ଗୋଟେ କୌଣସି ଏଣ୍ଡୋର୍ସ କରୁନି ମୁଁ କୌଣସି ଭାଇଲେନ୍ସକୁ, କୌଣସି ଆତଙ୍କକୁ, ଏଇଟା ମୋର ବିଶ୍ୱାସ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କେବେ ବି କେହି ଜନତା ଜନାର୍ଦ୍ଦନ କିମ୍ବା କୌଣସି ପଲିଟିକାଲ ପାର୍ଟି ମୋତେ ଆକ୍ଷେପ କରିପାରିବେନି ଯେ ଏଇଭଳିଆ ଏଇଟା ଗୋଟେ ସେଇ କ୍ଷମା ମୁହୂର୍ତ୍ତ, ହ୍ୟୁମାନ୍ ବ୍ଲଣ୍ଡର୍। ମୁଁ ଫେସବୁକ୍ରେ ବି କହିଥିଲି, ଆପଣମାନେ ଗଣମାଧ୍ୟମରେ ଟେଲିକନଭର୍ସେସନ୍ରେ ବି କହିଥିଲି, ଆଉ ଆଜି ପୁଣି ଥରେ ଆପଣମାନେ ଉପସ୍ଥିତ ହେଇଛି ଏଇ ମାଧ୍ୟମରେ, ସମସ୍ତଙ୍କୁ ମୁଁ ପୁଣି ଥରେ କ୍ଷମା ଚାହୁଁଛି ଯେଉଁମାନେ ହଟେଇଛନ୍ତି। ମୁଁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ, ବିଶେଷ କରି ଷ୍ଟୁଡ଼େଣ୍ଟସ୍ ୟୁନିଅନ୍କୁ, ଯେ ଏଇଟାକୁ ଆଉ ଆଗକୁ ବଢ଼ାନ୍ତୁନି, କୌଣସି ଲିଗାଲ୍ ପ୍ରୋସିଜିଓର କିମ୍ବା ଆନ୍ଦୋଳନ କରାନ୍ତୁନି, କାରଣ ଏଇଟା ମୁଁ ଡିଲିଟ୍ କେବେଠୁ କରିସାରିଛି, ଆପୋଲୋଜାଇଜ୍ କରିସାରିଛି, ଏଇଟା ଆବସୋଲ୍ୟୁଟଲି ମାଇ ଫଲ୍ଟ, ଆଉ ମୁଁ କ୍ଷମା ମାଗୁଛି, ଆଉ କ'ଣ କହିପାରିବି ଆଜ୍ଞା। କିଛି କୌଣସି ଏକ୍ସପ୍ଲେନେସନ୍ ନାହିଁ ସାର୍, ଯେଉଁ କୁହନ୍ତିନି ଗୋଟେ ହ୍ୟୁମାନ୍ ବ୍ଲଣ୍ଡର୍, ବେଳେବେଳେ ଆପଣ ଦେଖିଥିବେ ହଠାତ୍ ଆଏ, ନାଇଁ ନାଇଁ ମୁଁ ଲେଖେନି, ମୋର ସେଇଟା ଗୋଟେ ଅନ୍ୟଆଡ଼େ କେଉଁଠି ଗୋଟେ ପଢ଼ିଛି ପେପର୍ରେ, ଏଇଆ ହେଉଛି ଏଇଆ ପ୍ଲାନିଂ, କୌଣସି ଇଏ ନୁହେଁ, ଗୋଟେ ଲେଖିଦେଇଥିଲି ସେ ମୁହୂର୍ତ୍ତରେ। ଲେଖିଲା ପରେ ମୋତେ ନିଜକୁ ଲାଗିଲା, ଯେଉଁ 20 କିଛି ସମୟ ପରେ ଆପଣଙ୍କୁ ଲାଗିବ, ମୋତେ ସାଙ୍ଗେ ସାଙ୍ଗେ ଡିଲିଟ୍ କଲି, ଡିଲିଟ୍ କରି ଉପରଓଳି ମୁଁ ଗୋଟେ ଆପୋଲୋଜି ବି ଜ୍ଞାପନ କଲି, ତାପରେ ଦେଖିଲା ବେଳେ ସେତେବେଳେ ଏମିତି ସବୁ ହେଇଯାଇଥିଲା, ଏଇଟା କୌଣସି ଏକ୍ସପ୍ଲେନେସନ୍ ନାହିଁ।
मु पुणी थोर क्षमा प्रार्थी ओडिशावासी को सामने आउ कौन कहबे आज्ञा निजर पुओ निजो भाई निजो नागरिक को गोटे चान्स दिंतु से देश कुछ करूँ सबुबे मुशपाई मटीपाई आम संस्कार आम परंपरार मुम पर सबल अवदान दे आसु से मो शो साधव हो हिंदी सीरीयल्स हो श्रीमंदिर हो मोर निम्न भाव चैरिटी हो कि सोशल सर्विस हो कुकुर प्रति हो मनुष्य प्रति हो सबुबे मोर आदर रही यहाँ से ही मोमेंट जो आप माइंडटा कंट्रोल ना गोटे डार्क मोमेंट आसी मोमेंट मुझे देखिली आईटा मोपाई गोटे सतर्क करदेला खाली मोपाई समस्त गोटे बेले बेले आम बियंड कंट्रोल नहीं था यहाँ से ही मुहूर्त से पुणी थे मुझे क्षमा मागुच समस्त निश्चय निश्चय मुझे अपोलोजी करी जो कालीमाड़ कथा प्रथम मत जो कैपिटल थाना जो बाबू मैंने से मानू आज्ञा यहाँ गोटे सिविलाइज सोसाइटी आतंक एथर ये कथबार्तार भाईचारे कथा समाधान हो पार मुझे दिन भी फोन कर नंबर पाई गणमाध्यम क्षमा करी काली भी किसी जन कही सब कालीमाड़ ना एगुटा आज सभ्य समाज अनुमति दौना आटा उचित भी नुहे कारण मु तो जदि मोर भूल दस थर कौन आहरी दस थर जो कह कह रेडी जे यहाँ गोटे से भूल हो जाए मोर कौन उद्देश्य ना कौन से सब नवादबा ना इट इज वन्स अगेन आई एम सॉरी एंटायर कांग्रेस यूनिट एंटायर सीनियर एंटायर गणमाध्यम समस्त सरी मो विश्वास कर आज पर्यटन के देखी केमी गोटे पछ कथा मुझे 15 वर्ष है फेसबुक अच्छी को लोक को ये क्या मे भी आपको जो कहते गोटे घाटी थी जो गोटे जातक घाटी थाए कि कौन थाए गोटे मुंड कौन हो जाए से मुहूर्त जो आप कंट्रोल न था हटात आप रियलाइज करती यहाँ से ही मुहूर्त यार कौन ये ना पुणी थे कांग्रेस सिनियर कर्ता मान छात्र सुर दादा तो अधिकार अच्छे मतलब गाड़ी देव जुग में कही सोफिया मैडम को मुकीम साहब एवं जयदेव जेना बाबू पुणी थे स्टूडेंट्स यूनियन को मुटा शुक्रवार टू डिलीट कर अपोलोजी कर देटा कैंडली कौन सी आईन भाव में कौन सी हिंसा भाव में आगू बढ़ेवानी आम सब सभ्य समाज लोक विशेषकर ओडिशावासी जो मैंने बहुत सरल बहुत भल पाइबा जगन्नाथवासी आम परस्पर को क्षमा करके पुणी आगू बढ़िया थैंक यू सो मच फॉर अटेंडिंग जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।